ଚାକିରି ପାଇବି ଚାକିରି ପାଇବି ବୋଲୁଛୁ, କେବେ ତୁ ଚାକିରି ଆର ପାଇବୁ? ତତେ ଦେବେ କି ନାଇଁ ଆୟା ସରକାର ବୋଲିକି ମୋର ଘରକେ ସାର୍ ଦିନରେ ଲୋକମାନେ ଦୌଡ଼ୁଛନ୍ ପଇସା ଲାଗି, ତା ମୋତେ ସାହାଯ୍ୟ ସେନ କରିଥିଲେ ହେ ବର୍ଷ ବର୍ଷ ମୋତେ ଟାକିବେ କେଁ ସାର୍? 6 ମାସ ହେଇଗଲାନ ମାନେ କୋର୍ଟ ଅର୍ଡ଼ର ଆନବାର, ତାପରେ ମୁଁ ବାଧ୍ୟ ହୋଇକିରି ଏତେ ଡିସିସନ୍, ଏନ୍ତା ଜୀବନ ବଞ୍ଚବାର ଅପେକ୍ଷା ମରିଯିବାଟା ଭଲ ବୋଲି ମୁଁ ଭାବୁଛେ ସାର୍। ଏ ଲଢ଼େଇ 13 ବର୍ଷର, ଏ ସଂଘର୍ଷ ଦୀର୍ଘ ଦିନର। କେତେ ଆଉ ସଂଘର୍ଷ କରିବେ ସେ? ଦିନ ବିତୁଛି, ସମୟ ଗଡ଼ୁଛି, କିନ୍ତୁ ନ୍ୟାୟ ମିଳୁନି। ଜୀବନକୁ ଜଳାଞ୍ଜଳି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଗୀତାଞ୍ଜଳି। ଧୂଳିସାତ ହୋଇଯିବ କି? ଧାର କରଜ କରି ଚାକିରି କରିବା ଆଶା, ହାତରେ ଡିଗ୍ରୀ ମନରେ କୁହ। 25 ବର୍ଷର ବିଜେଡି ସରକାରରେ ମିଳିଲାନି ନ୍ୟାୟ। ଏବେ ସରକାର ବଦଳିଛି, ନୂଆ ସରକାରରେ ନୂଆ ଆଶା ସଞ୍ଚାରିଛି। ସୁବର୍ଣ୍ଣପୁର ଜିଲ୍ଲା ମୁର୍ଶୁଣ୍ଡି ଗାଁର ଗୀତାଞ୍ଜଳି ସାହୁ 2011 ମସିହାରେ ରେଢ଼ାଖୋଲ କେନ୍ଦୁପତ୍ର ବନଖଣ୍ଡ ପକ୍ଷରୁ ଫରେଷ୍ଟର ନିଯୁକ୍ତି ପାଇ ବାହାରିଥିବା ବିଜ୍ଞାପନରେ ଆବେଦନ କରିବା ସହ ପରୀକ୍ଷା ଦେଇଥିଲେ। ଉତ୍ତୀର୍ଣ୍ଣ ବି ହେଲେ, କିନ୍ତୁ ମେରିଟ୍ ଲିଷ୍ଟରେ ଗୀତାଞ୍ଜଳିଙ୍କ ନାଁ ନଥିଲା। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଗୀତାଞ୍ଜଳି ଜାଣିବାକୁ ପାଇଲେ ଯେ ଖାତାରେ ଠିକ୍ ଉତ୍ତରରେ ତାଙ୍କୁ ଦିଆଯାଇଛି ଭୁଲ ମାର୍କ ଏବଂ ଅନ୍ୟ ଜଣଙ୍କୁ ଭୁଲ ଉତ୍ତରରେ ଠିକ୍ ମାର୍କ ଦିଆଯାଇଛି। ହଁ ସାର୍, ମୁଇଁ ସବୁଥର ଯେନ୍ 6 ଥର ଯାଇଛେଁ, ଶିଷ୍ୟ ସାର୍ଙ୍କ ପାଖକେ 3 ଥର ଯାଇଛେଁ, ସଚିବ ସାର୍ଙ୍କ ପାଖକେ 3 ଥର ଯାଇଛେଁ, ସବୁ ମିଶିକି 6 ଥର। 6 ଥର ଯେତେ ହେଲା ନା, 6 ଥର ଯାକ ମୁଇଁ ରାଷ୍ଟ୍ରପତି ସାର୍ଙ୍କୁ ବିଗଳା ଚିଠି ଦେଇଛେଁ। ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଧାର କରଜ କରି କେସ୍ ଲଢ଼ିଲେ। ସେପଟେ ମିଥ୍ୟା ସତ୍ୟପାଠ ଦେଇ ବନ ବିଭାଗ ଗୀତାଞ୍ଜଳିଙ୍କୁ ଦୋଷୀ କରିବାକୁ ଚେଷ୍ଟା କଲା, କିନ୍ତୁ ଆବେଦନ ଏବଂ ତଥ୍ୟ ଆଧାରରେ କୋର୍ଟ ଗୀତାଞ୍ଜଳିଙ୍କୁ ଡିଗ୍ରୀ ଦେବା ସହ ସେହି ଦିନଠାରୁ ଚାକିରି ଏବଂ ଦରମା ଦିଆଯାଉ ବୋଲି ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ 6 ମାସ ବିତିଯାଇଥିଲେ ସୁଦ୍ଧା ବନ ବିଭାଗ ତାଙ୍କୁ ନିଯୁକ୍ତି ଦେଇନଥିବାର ଅଭିଯୋଗ ଆସିଛି। ଚାକିରି ଲାଗି ବହୁତ ଦୌଡ଼ାଦୌଡ଼ି କଲୁ, ସେତେବେଳେ ଆମର ଲାଗି କିଛି ନ୍ୟାୟ ନାଇଁ ମିଳିଲା। ଆମେ ରାଷ୍ଟ୍ରପତି ନିକେ ଚିଠି ଲେଖିଥିଲୁ, ଆର୍ ଯଦି କିଛି ଆମର ପରିବାର ପ୍ରତି କିଛି ସଫଳ ନାଇଁ ମିଳିଲା। ଆମେ ଯୋଗ୍ୟତା ହେଇକିରି ବି ଆମେ ବହୁତ ଥର ଯାଇଛୁ, ତାପରେ ଗଲା ପରେ ବି ଆମର କଥା କିଛି ସେମାନେ ନାଇଁ ବିଚାର କଲେ, ସେଥିଲାଗି ଆମେ ଏ ନିଷ୍ପତ୍ତିଟା ନେଇଛୁ। ଯିଏକି ଫରେଷ୍ଟର ଦେଇଥିଲେ ରିଟିନ୍ ଏକ୍ଜାମ୍ ଦେଇଥିଲେ, ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲେ, ତାର୍ ପରେ ସେ ତାକୁ ପୋଷ୍ଟ ଦିଆ ନାଇଁ ଗଲା। ପୋଷ୍ଟ ଦିଆ ନାଇଁ ଗଲା ସତ୍ତ୍ୱେ ସେ ଏଥର ହାଇକୋର୍ଟ କଲେ। ହାଇକୋର୍ଟ କଲା ପରେ ସେ ସେଥିରେ ଡିଗ୍ରୀ ପାଇଲେ, ନ୍ୟାୟ ପାଇଲେ, ଆଉ ବିଭିନ୍ନ ସଚିବମାନଙ୍କର ପାଖକେ ଗଲେ, ସେମାନେ ମାନେ ବି କେହି ନାଇଁ ଶୁଣିଲେ ତାଙ୍କର କଥା। ଆଉ ଯେ ଏକ୍ଜାମ୍ରେ ଫେଲ୍ ହେଇଥିଲା ତାଙ୍କେ କରପ୍ସନ୍ ହେଇକିରି ପଇସା ଖାଇକରି ସେମାନଙ୍କୁ 2 ମାର୍କ ବଢ଼େଇ ଦେଇକିରି ତାହାକେ ସିଲେକ୍ସନ୍ କରିକିରି ଇଣ୍ଟରଭ୍ୟୁରେ ପାସ୍ କରି ତାହାକେ ଚାକିରି ଦେଇଦେଲେ। ଚାକିରି ଆଶାରେ ବିତିଗଲାଣି 13 ବର୍ଷ। ଭାଙ୍ଗିଛି ଦମ୍ଭ ଓ ଧୈର୍ଯ୍ୟ, ଶାରୀରିକ, ମାନସିକ ଓ ଆର୍ଥିକ ସ୍ତରରେ ହାର ମାନିଯାଇଛି ପୁରା ପରିବାର। ଏବେ ନୂଆ ସରକାର ଗୀତାଞ୍ଜଳିଙ୍କ ଗୁହାରି ଶୁଣି ନ୍ୟାୟ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।